ଗୋମାତାଙ୍କର ପ୍ରସାର ପ୍ରଚାରରେ ଲାଗିଛି। ଗୋମାତା କେମିତି ସୁରକ୍ଷିତ ରହିବେ ଆଉ ଲୋକମାନେ କେମିତି ମାନେ ଠିକ୍ ରହିବେ, ମାନେ ସ୍ୱାସ୍ଥ୍ୟ ଠିକ୍ ରହିବ, ସେ ଉପରେ କାମ କରୁଛି। ଆମର ଏଠି ଅଛନ୍ତି ଯେଉଁଠିକି ଲୋକମାନେ ସବୁ ଗାଈ ଗୋରୁଙ୍କ ଦେହ ଖରାପ ହେଲେ ଆସନ୍ତି, ପୂଜା କରନ୍ତି ଆଉ ଗୋମାତାଙ୍କୁ ବି ଛାଡ଼ିକି ଯାଆନ୍ତି, ଯେଉଁଦ୍ୱାରା କି ସବୁ ଚାଲଣ ହୋଇଯାଉଥିଲା। ତ ଆମେ ଏଇଠି ଆମର ଶୂନ୍ୟବାସୀ ଗୋଶାଳା ହେଇଛି, ଯେଉଁଠିକି ସେମାନଙ୍କୁ ଆଣିକି ସଂରକ୍ଷଣ କରାଯାଉଛି। ତା ସହିତ ଆମେ ଗୋମାତାଙ୍କ ମାଧ୍ୟମରେ କେମିତି ଲୋକଙ୍କୁ ମାନେ ଟ୍ରିଟମେଣ୍ଟ କରିବୁ, ତା ସହିତ ତାଙ୍କୁ ସବୁ କସମେଟିକ୍ସ ହେଉ ଫାର୍ମିଂ ଉପରେ ସବୁ ଟ୍ରେନିଂ ଦେବୁ, ଯାହାଫଳରେ କି ଗୋମାତା ଆଉ କଟିବେନି, ସୁରକ୍ଷିତ ରହିବେ ଆଉ ଲୋକ ବି ସୁସ୍ଥ ରହିବେ। ଆଜିର ଯେଉଁ ଶୂନ୍ୟବାସୀ ଗୋଶାଳା ଥିଲା, ଆଜି ଆମେ ପ୍ରଥମେ ପଞ୍ଚଗବ୍ୟ ଚିକିତ୍ସା ଆମେ ଆରମ୍ଭ କରିଥିଲୁ। ଆମର ଯେ ରାଜୁ ଭାଇ ଅଛନ୍ତି ଡକ୍ଟର ସାର୍, ଆମର ସେ ଆସିଥିଲେ କଟକରୁ ଆମ ସାଙ୍ଗରେ ମିଶିକି ପଞ୍ଚଗବ୍ୟ ଏବଂ ଏଲୋପାଥି କେମିତି ହେବ ମିଶିକି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଯଦି ଆମେ ସନାତନ ଧର୍ମ କଥା କହିବା, ଏ ପଞ୍ଚଭୂତରେ ଏ ସଂସାର ତିଆରି, ଏ ପଞ୍ଚଭୂତକୁ ଶୁଦ୍ଧ ହେଲେ ହିଁ ଆମ ସଂସାର ଚାଲିବ। ଯଦି ପଞ୍ଚଭୂତ ଅଶୁଦ୍ଧ ହେବ, ପଞ୍ଚଭୂତ ଯଦି ଅଶୁଦ୍ଧ ହେବ ତାହେଲେ ସଂସାର ରୋଗାଗ୍ରସ୍ତ ହେବ। ତ ଶକ୍ତିମାନେ ଦେଖିବେ ଆପଣଙ୍କର ପଞ୍ଚଭୂତ ଶକ୍ତିରେ ମନୁଷ୍ୟ, ଜୀବଜନ୍ତୁ, ଗଛଲତା, ମାଟି, ପବନ, ଯେତେ ଯାହା ସଂସାରରେ ଅଛି ଏ ସବୁ ପଞ୍ଚଭୂତରେ ଶୁଦ୍ଧ ହୁଏ ଆଉ ପଞ୍ଚଭୂତ ଶକ୍ତିରେ ପରିଚାଳନା ହୁଏ। ତ ଏଇ ଯେଉଁ ଶକ୍ତିକି ଯେଉଁ ବାଲାନ୍ସ କରିବ, ଇଏ ଦେଶୀ ଗୋମାତା ଭିତରେ ଯେଉଁ ମାନେ ଶକ୍ତି ଅଛି, ଗୋମାତାଙ୍କର ଯେଉଁ ପଞ୍ଚଗବ୍ୟ ଅଛି, ସେ ପଞ୍ଚଗବ୍ୟ ମଧ୍ୟରେ ପଞ୍ଚଭୂତ ଶୁଦ୍ଧ ହୋଇଯାଏ। ତ ଆମର ପୂର୍ବତର ସନାତନ ଧର୍ମରେ ଏସବୁ ଜିନିଷ ଚାଲିଥିଲା। ଆଜିକା ଦିନରେ ଯେଉଁ ପଞ୍ଚଭୂତର ଯେଉଁ ଅବ୍ୟବସ୍ଥା ଫଳରେ ଯେଉଁ ମନୁଷ୍ୟ ରୋଗାଗ୍ରସ୍ତ କେମିତି ହେଉଛି, ତା ପାଇଁ ଆମେ ଚେଷ୍ଟା କରୁଛୁ ଶୂନ୍ୟବାସୀ ଗୋଶାଳା ମାଧ୍ୟମରେ ଲୋକଙ୍କୁ ପ୍ରଚାର ପ୍ରସାର କରିକି ଆକୁ ପ୍ରାକ୍ଟିକାଲି ଆଉ ଇଏ କରିକି ଆମେ ଦେଖିବୁ। ତ ଆମେ ଏଠି ଦେଖିଲୁ କି ମାନେ ଗାଈର ଯେଉଁ ପଞ୍ଚଗବ୍ୟରୁ ଯେଉଁ ଆମେ ଦେଖୁଛନ୍ତି ରୋଗ କେତେବେଳେ ହୁଏ, ଯେତେବେଳେ କୌଣସି କାରଣ ଡେଫିସିଏନ୍ସି ହୁଏ, କୌଣସି ନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି ହୁଏ, ଆଉ କୌଣସି ଏକ୍ସେସ୍ ହୋଇଥାଏ। ତ କିନ୍ତୁ ଗାଈର ଯେଉଁ ପଞ୍ଚଗବ୍ୟର ଯେମିତି ଅଛି, ପଞ୍ଚଗବ୍ୟରୁ ହିଁ ସବୁ ନ୍ୟୁଟ୍ରିଏଣ୍ଟଟା ସଫିସିଏଣ୍ଟ ଥାଏ। ଯଦି ଅଧିକା ହେଇଛି ତାକୁ ଡିକ୍ରିଜ୍ କରାଯାଏ, ଯଦି କମ୍ ଅଛି ତାକୁ ମେଣ୍ଟେନ୍ କରାଇଥାଏ। ଦ୍ୟାଟ୍ସ ମିନ୍ ଯଦି ନ୍ୟୁଟ୍ରିଏଣ୍ଟ ମାଇକ୍ରୋ ହଉ କି ମାକ୍ରୋ ହଉ, ଯଦି ମେଣ୍ଟେନ୍ ହୋଇଗଲା ଦେନ୍ ରୋଗଟା ହେବନି। ତ ଠିକ୍ ଅଛି, ଆଲୋପାଥିକ ଔଷଧ ଖାଅ, କିନ୍ତୁ ତା ସହିତ ଯଦି କ୍ଷୀର, ଦହି, ଯେମିତି ଗୋ ପଞ୍ଚଗବ୍ୟର ଜିନିଷ ଖାଇଲେ ହେବ। ତା ସହିତ ଦେଖିବେ ଏବେ ଗାଈ ଗୋରୁ ଚଳାନ ବେଶୀ ହେଉଛି, ବେଶୀ ଗୋ ହତ୍ୟା ହେଉଛି, ତାକୁ ରୋକିବା ପାଇଁ ଗୋଟେ ବଡ଼ ପ୍ରୟାସ କରିଛନ୍ତି ସୁଶାନ୍ତ ଭାଇ, ଧନ୍ୟବାଦ ତାଙ୍କୁ ମୋତେ ଡାକିଥିବାରୁ। ମୁଁ ବି ଏତେ ବହୁତ ଖୁସି କି ଯାଉ ମାନେ ଗୋଟେ ଭୌତିକ ସମାଜରୁ ଆସିକି ଗୋଟେ ସାମାଜିକ ସମାଜରେ ବସିଛି, ଗୋଟେ ଅଲୌକିକ ସମାଜରେ ଆସିଛି, ବହୁତ ଖୁସି ଲାଗୁଛି। ଆଜି ଆମର ଏଇ ଗୋଶାଳାରେ ପ୍ରଥମ କରି ଆରମ୍ଭ ହେଲା ପଞ୍ଚଗବ୍ୟରେ ଯେଉଁ ଚିକିତ୍ସା, ଆମର ପଞ୍ଚଗବ୍ୟ ପଦ୍ଧତିରେ ଯେଉଁ ରୋଗୀମାନଙ୍କୁ ଯେଉଁ ଚିକିତ୍ସା ଦିଆଯାଏ, ଆଜି ଆମ ଗୋଶାଳାରେ ପ୍ରଥମ କରି ଆରମ୍ଭ ହେଲା। ଆଉ ଏଇ ଗୋଶାଳାର ମଧ୍ୟ ଆଉ ଗୋଟେ ମିଟିଂ ଥିଲା, ଯେଉଁ ଆମର ମାସିକିଆ ଯେଉଁ ଗୋଶାଳାର ବଜେଟ୍ ଖର୍ଚ୍ଚ, ଆଉ ଆମର ଗୋରକ୍ଷକ ମାନେ ଯେଉଁମାନେ ଗୋ ସେବକ ଅଛନ୍ତି, ଆମର ବର୍ତ୍ତମାନ 92 ଗୋମାତା ଅଛନ୍ତି। ଆଉ ଏମାନେ ସମସ୍ତେ ଆମର ପ୍ରାୟ ସେଇ ଯେଉଁ ବୁଢ଼ୀ ଗୋମାତା, ଯେଉଁ ଗୋମାତାଙ୍କର କି ଟ୍ରଷ୍ଟରେ ବର୍ତ୍ତମାନ ଆମର 16 ମେମ୍ବର ଅଛନ୍ତି। ଏଇ 16 ମେମ୍ବରରେ ଆମର ଗୋଶାଳାଟା ପରିଚାଳନା କରାଯାଉଛି। ଆଗରୁ ଆମର ଏଠି ଗୋଶାଳା ନଥିଲା, ଯେହେତୁ ଗୋରେକନାଥଙ୍କ ପୀଠ, ଏଠି ଗୋରେକନାଥ ହେଉଛନ୍ତି ଗୋ ରକ୍ଷକ, ଏଠି ଆମର ଗୋଶାଳାଟିଏ ନଥିଲା। ଏଇ ଗୋଶାଳା ରହିବା ଫଳରେ ଆଖପାଖରେ ଯେଉଁ ଗୋମାତାମାନେ ଆକ୍ସିଡେଣ୍ଟ ହେଉଛନ୍ତି କିନ୍ତୁ ରୋଗଗ୍ରସ୍ତ ହେଉଛନ୍ତି, ସେମାନେ ଆସି ଏଠି ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ମଧ୍ୟ ଯେଉଁମାନେ ଜନ୍ମ ଆଉ କରିପାରିବେ ନାହିଁ, ସେମାନେ ସେ ଗୋମାତାଙ୍କୁ ଲୋକମାନେ ବାହାରେ ବିକ୍ରି କରିଦେଉଥିଲେ କି ବାହାରେ ଛାଡ଼ି ଦେଉଥିଲେ, ସେଇ ଗୋମାତାଙ୍କୁ ଆମେ ରଖି ଏଠି ତାଙ୍କୁ ସେବା ଶୁଶ୍ରୂଷା କରୁଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।